Hey guys, welcome to the channel. ମୁଁ ଆଜି ମୋ ବଡି କେୟାର ବା ବଡି ପଲିସିଂର ବ୍ଲଗ୍ଟା ସେୟାର କରୁଛି। ମୁଁ ହୋମ୍ ମେଡ଼୍ ସ୍କ୍ରବ୍ ୟୁଜ୍ କରେ। ମୁଁ ବେଶୀ କିଛି ବାହାର ଜିନିଷ ୟୁଜ୍ କରେନି। ମୋ ସ୍କିନ୍ଟା ବହୁତ ଡ୍ରାଏ, ସେଥିପାଇଁ ରିସ୍କ ନିଏନି। ତ ଏଠି ଚିନି, କଫି ଆଉ ଟିକେ ଅଏଲ୍ରେ ମୁଁ ନେଇକି ମୋ ବଡି, ମାନେ ଲେଗ୍ସକୁ ଆଉ ହ୍ୟାଣ୍ଡକୁ ସ୍କ୍ରବ୍ କରିନେବି। ଏବେ ଲେଗ୍ସର ଭଲକି ସ୍କ୍ରବ୍ କଲା ପରେ ଯାଇକି ନେକ୍ସଟ ଷ୍ଟେପ୍କୁ ଯିବି। ଏବେ ସ୍କ୍ରବ୍ କରୁଛି। ତ ସ୍କ୍ରବ୍ଟା ଟିକେ ସ୍ଲୋ କି କରିବା କଥା, ବେଶୀ ହାର୍ସଲି କରିବାନି। ହାର୍ସ କଲେ ସ୍କିନ୍ ଡ୍ୟାମେଜ୍ ହେବାର ଚାନ୍ସେସ୍ ଥାଏ, ସେଥିପାଇଁ ସ୍ଲୋଲି କରିବା କଥା। ବଟ୍ ଏଇ ସ୍କ୍ରବ୍ଟା ସତରେ ମସ୍ତ ସ୍କ୍ରବ୍। ହୋମ୍ ମେଡ଼୍ ସ୍କ୍ରବ୍ ମାନେ ମୁଁ ଏଇଟା ହିଁ କରେ ବଡ଼ିରେ, ଫେସ୍ ଲଗାଏନି। ଫେସ୍ ବି ଲଗେଇଲେ ଚଳିବ, କିନ୍ତୁ ଚିନିଟା ଯଦି ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଥିବି, ତାହେଲେ ଫେସ୍ ଲଗାଏ, ନାହିଁ ତ ନହେଲେ ସେମିତି ମୁଁ ଫେସ୍ ଲଗାଏନି। ବଟ୍ ବହୁତ ବଢ଼ିଆ ସ୍କ୍ରବ୍। ତ ଏଇଟାକୁ ସ୍କ୍ରବ୍ ଫାଷ୍ଟ କରିନେବି, ତାପରେ ପାଣିରେ ୱାଶ୍ କରିକି, ଭଲ କି ୱାଶ୍ କରିଦେଲା ପରେ ନେକ୍ସଟ ଷ୍ଟେପ୍କୁ ଯିବା ଆମେ। ଏବେ ହ୍ୟାଣ୍ଡରେ ବି ସ୍କ୍ରବ୍ କରିନେବା ସବୁ। ମାନେ ମେନ୍ ହେଲା ସ୍କ୍ରବ୍ଟା, ସ୍କ୍ରବ୍ କାମଟା ସାରିଲା ପରେ ନେକ୍ସଟ ଷ୍ଟେପ୍କୁ ଯିବା। ହ୍ୟାଣ୍ଡରେ, ଏଲ୍ବୋରେ ତ ଜାଣିଥିବେ କେତେ ଡାର୍କ ପଡ଼ିଯାଏ, ତ ଏଲ୍ବୋକୁ ଟିକେ ଅଧିକା କି କେୟାର ନେବା କଥା। ତ ସବୁ ଦୁଇ ହାତ ସ୍କ୍ରବ୍ କରିସାରିଲା ପରେ ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ହ୍ୟାଣ୍ଡ ୱାଶ୍ କରିଦେବା। ମୁଁ ଏଠି ମୁଁ ବେବି ସପ୍, ମାନେ ମୋ ଚିକୁର ସପ୍ରେ କ'ଣ କରେ, ଭଲ କି ସପ୍ କରି ଲାଦର କରିନିଏ। କାରଣ ଏବେ ମୁଁ ଇଏ ରେଜରରେ ଇଏ ସାଫ୍ କରୁଛି। ମୋର ୱାକ୍ସିଂ କେବେ ବି ମୋ ବଡ଼ିରେ ଯାଏନି। ଯେବେ ବି କରିଛି ୱାକ୍ସିଂ, ତାର ନାମ ନେଇଛି। ତ ସେଥିପାଇଁ ମୁଁ ରେଜର ୟୁଜ୍ ଏବେ କରୁଛି। ତ ଏବେ ରେଜର ଦ୍ୱାରା ଭଲ କି କ୍ଲିନ୍ କରିନେବା। ଆଉ ଏଇଟା ବି ବହୁତ ଇଜି ଆଉ ଟେନସନ୍ ନାହିଁ। ଘରେ ଆରାମସେ ତୁମେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ହଁ, ଏ ଟିକେ ଛୋଟ ଛୁଆରେ ମାନେ ଟାଇମ୍ ବାଥରୁମ୍ ଦେଲାକୁ ସେ କବାଟ ବାଡ଼େଇ ବାଡ଼େଇ ମୋତେ ଜୀବନ ଖାଉଛି, ଖୋଲେ ଖୋଲେ। ବଟ୍ କିନ୍ତୁ ନହେଲେ ବହୁତ ଇଜି ଏଇଟା। ତ ଏବେ ଆଗ ୱାଶ୍ ଭଲ କି କରିନେବା ଭଲ କି। ହେୟାର ରିମୁଭ୍ କରିଦେବା, ତାପରେ ନେକ୍ସଟ ଷ୍ଟେପ୍ ଯିବା। ଏବେ ହ୍ୟାଣ୍ଡରୁ ବି ସେମ୍ ପ୍ରୋସିଜରରେ ଆମେ ମୁଁ ଇଏ ହେୟାର ରିମୁଭ୍ କରିଦେଉଛି। ରେଜର ବହୁତ ଇଜି, ସତ କଥା। ରେଜର ଆସିଲା ଦିନଠୁ ମୋର ତ ମସ୍ତ, ମାନେ ମୋତେ ବଢ଼ିଆ ଲାଗୁଛି। କାରଣ ମୁଁ ୱାକ୍ସିଂ ଯେବେ ବି କରିଛି, ମୋର ସ୍କିନ୍ରେ ସବୁ ରାସେସ୍ ଟାଇପ୍ର ହେଇକି ବହୁତ ଏବେ ହଇରାଣ ହେଇଛି। ଗାଧେଇକି ସେଗୁଡ଼ା ଆସିଲି। ବହୁତ ବଡି ଦିନ ରହିଲା। ପଲିସିଂ କରିବା ଯେଉଁ ୱେଟା କାମ ସାରିକି ଆସିଲି, ଆମେ ସ୍କ୍ରବ୍ କରିକି ଆସିଲି। ଚିକୁ କାନ୍ଦିଲାଣି ଉଠିକି ଖାଇବ ବୋଲିକା, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମଟା କରିଦେଇ ତାପରେ ଯାଉଛି ରଖେଇବି। ଏବେ ବଡି ଲୋସନ୍ ଲଗେଇଦେବା, କାରଣ ମୋ ସ୍କିନ୍ ବହୁତ ଡ୍ରାଏ ଓ ସେନ୍ସିଟିଭ୍ ବି। ସ୍କିନ୍ କେୟାର ମୁଁ ନେଇପାରୁନି ଆଫ୍ଟର ପ୍ରେଗନେନ୍ସି। ଆଉ ଏଇ ଦେଖୁନାହାନ୍ତି, ମୋର ଗୋଡ଼ କେମିତି ଅବସ୍ଥା ହେଇଗଲାଣି। ବଟ୍ ହଁ, ଏବେ ଟିକେ ବଡି ଲୋସନ୍ ଲଗେଇଦେବା। ସେଇ ଜାଗା କେମିତି ବ୍ଲାକ୍ ପଡ଼ିଯାଇଛି, ସେ କ'ଣ ତାକୁ କହନ୍ତି, ଗୋଇଠି, ଗୋଇଠି ଜାଗାଟା କେମିତି ବ୍ଲାକ୍ ପଡ଼ିଯାଇଛି। ଆଉ ଏବେ ଭଲ କି ବଡି ଲୋସନ୍ ଟିକେ ମେଞ୍ଚେ, ମାନେ ଅଧିକା ଅଧିକା ବଡି ଲୋସନ୍ ଲଗେଇ, ଯେମିତି ସ୍କିନ୍ ଡ୍ରାଏ ହେବନି। ତ ଦେଖୁନାହାନ୍ତି, ଚିକୁ କେମିତି ଆସି ମୁହଁ ଦେଖାଉଛି। ଚିକୁର ସବୁବେଳେ ଇଏ ଯେ ମମି କ'ଣ କରୁଛି, ମମି ଯାହା କରିବ ସେ ସେୟା କରିବ। ବାସ୍, ବଡି ଲୋସନ୍ ଭଲକି ଲଗେଇଦେଲା ପରେ ବାସ୍ ସଇଲା। ସନସ୍କ୍ରିନ୍ ଟିକେ ୟୁଜ୍ କରିଦେବେ ଯଦି ବାହାରକୁ ପ୍ରାୟ ଯାଉଛନ୍ତି, ତାହେଲେ ସନସ୍କ୍ରିନ୍ ଟିକେ ୟୁଜ୍ କରିଦେବେ। ବାସ୍, ତାପରେ ଇଏ ହେଇଗଲା ଗୋଟେ ୱିକ୍, ମାନେ ୱିକ୍ ପାଇଁ ମୋର ମୋ ସ୍କିନ୍ କେୟାର। ତାପରେ ନେକ୍ସଟ ହେବ ନେକ୍ସଟ ୱିକ୍, ନେକ୍ସଟ ୱିକ୍ରେ। ଆଉ ଏଇଆ ହିଁ ମୁଁ ମାନେ ସବୁବେଳେ କରେ। ଆଉ କିଛି ଯଦି ନୂଆ ନୂଆ ଜିନିଷ ୟୁଜ୍ କରେ, ସେଇଟା ମୁଁ ନେକ୍ସଟ ବାସ୍, ହାତ କେଉଁ ଗୋଡ଼ ବ୍ଲଗ୍ରେ ସବୁଠି ୟୁଜ୍ ବଡି ମାନେ ଲୋସନ୍ ଭଲକି ସେୟାର କରିବି। ଲଗେଇଦେଲା ପରେ ସ୍କିନ୍ କେୟାରର ଲାଷ୍ଟ ଷ୍ଟେପ୍ ମୋର ଶେଷ ହେଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.